ଆସନ୍ତୁ ଦେଖିବା ଧାନ କିଭଳି ସିଝା ହୁଏ। ପ୍ରଥମେ ଧାନ ଗରମ ପାଣିରେ ପଡ଼ିବ। ଏଠି ଧାନ କାଢ଼ୁଛନ୍ତି। ଏବେ ଟପକୁ ଧାନ ଢାଳିଲେ। ଟପ୍ ଫୁଲ୍ କରିଦେଇଛନ୍ତି। ଏବେ ଚୁଲିରେ ଆଣି ବସାଉଛନ୍ତି। ଚୁଲି ଲଗାଇଛନ୍ତି। ଡେକ୍ଚି ଧାନ ଭର୍ତ୍ତି କରୁଛନ୍ତି, ଫୁଲ୍ କରିବେ ଡେକ୍ଚି। ଚୁଲି ଜଳିଗଲା ଏବେ। ୟା ଦେହରେ ଅଳ୍ପ ପାଣି ଦିଆହେବ। 15-20 ମିନିଟ୍ ଟିକେ ଗରମ ହେବ। ଏଥିରୁ ବାଷ୍ପ ବାହାରି ପଡ଼ିଲେ ଆକୁ ଓହ୍ଲେଇବେ। ଏବେ ବାଷ୍ପ ବାହାରି ପଡ଼ିଲା। ଏବେ ଟପ୍ଟାକୁ ଚୁଲିରୁ ଓହ୍ଲାଉଛନ୍ତି। ଆଉ ଗୋଟେ ଡେକ୍ଚି ବସାଇବେ ଚୁଲିରେ ଏବେ। ୟା ଦେହରେ ସେମିତି ଅଳ୍ପ ପାଣି ଦେବେ। ଇଏ 15-20 ମିନିଟ୍ ବସିବ। ଏ ବି ବାଷ୍ପ ବାହାରି ପଡ଼ିଲେ ଆକୁ ବି ଚୁଲିରୁ ଓହ୍ଲେଇବେ। ଆଗ ଯେଉଁ ଟପ୍ଟା ଓହ୍ଲେଇଥିଲେ ତା ଦେହରେ ପାଣି ଦେଉଛନ୍ତି। ଏବେ ଡେକ୍ଚିଟା ବି ବାଷ୍ପ ବାହାରି ପଡ଼ିଲାଣି, ଆକୁ ଓହ୍ଲାଇଲେଣି। ଏବେ ଦୁଇଟା ଯାକ ଫୁଲ୍ ପାଣି ଦେଇକିରି ଆଜି ଗୋଟେ ରାତି ରହିବ। ପାଣି ଫୁଲ୍ ଦିଆଯାଇଛି। ଏ ପାଣିରେ ପଡ଼ି ରହିଲା ଗୋଟେ ରାତି। ସକାଳ ହେଲା, ଧାନ ପାଣିରୁ ଛାଣୁଛନ୍ତି। ଏବେ ସିଝେଇବା ପାଇଁ ୟାକୁ ପ୍ରସ୍ତୁତ କରୁଛନ୍ତି। ଏ ଟପରେ ଅଳ୍ପ ପାଣି ଦେଇଛନ୍ତି। ଛଣା ହେଇଥିବା ଧାନ ୟା ଦିହକୁ ଦେବେ। ଏଠି ଚୁଲି ଲଗାଉଛନ୍ତି। ଯେଉଁ ଛାଣିଥିଲେ କାଲିର ଧାନକୁ ଟପରେ ଦେଇ ଭର୍ତ୍ତି କରିସାରିଲାଣି। ଚୁଲି ଜଳୁଛି। ଗୋଟେ ଅଖା ଘୋଡ଼େଇଛନ୍ତି ବାଷ୍ପ ବାହାରି ପଡ଼ିବ ବୋଲି। ଧାନ ସମ୍ପୂର୍ଣ୍ଣ ସିଝିବ ଭଲରେ, ସେଥିପାଇଁ ଗୋଟେ ଅଖା ଘୋଡ଼େଇଛନ୍ତି। ଧାନ ଏବେ ସିଝିଗଲା। ହଁ, ଫୁଲ୍ ସିଝିଗଲାଣି। ଆକୁ ଏଠି ଥଣ୍ଡା କରୁଛନ୍ତି। ଏଠି ଥଣ୍ଡା କରିବେ। ସବୁତିକ ଧାନ ଏଠି ଥଣ୍ଡା କରିବେ। ଥଣ୍ଡା ହେଇଗଲେ ତାକୁ ଖଳାକୁ ନେବା ପାଇଁକି ଅଖାରେ ଭର୍ତ୍ତି କରିବେ। ଖଳାକୁ ନେଇକରି ଏଠି ଶୁଖାଉଛନ୍ତି। ଏବେ ଦିନ ସାରା ଶୁଖିବ। ଘଣ୍ଟା ଘଣ୍ଟା ଆସିକରି ଧାନ ଘାଣ୍ଟିବେ। ଧାନ ଶୁଖିଲାଣି। ଧାନରୁ ଏବେ ଚାଉଳ ବାହାର କରୁଛନ୍ତି। ଦେଖିବେ ଧାନ ଶୁଖିଛି, ଟାଣ ଅଛି କି ନରମ ଅଛି। ଧାନରୁ ଚାଉଳ ବାହାର କରି ଚାଖିବେ। ଏବେ ଟାଣ ହେଇଗଲେ ଧାନ ସବୁ ଗଦେଇବେ। ଧାନ ଟାଣ ହେଇଯାଇଛି ଏବେ। ଧାନ ଏବେ ସବୁତିକ ଗଦାଇ ଦେବେ।